ବାଂଶବଂଶ ଏବଂ ଗମେଇ ନଦୀର ଦ୍ୱିତୀୟ ଥର ଆସିଛି ବନ୍ୟା। ଛଅଟି ଘର ଜଳବନ୍ଦୀ, ରାସ୍ତା ଉପରେ ବନ୍ୟା, 3 ଫୁଟ ବନ୍ୟା ପାଣିର ସୁଅ। ଶତାଧିକ ହେକ୍ଟର ଧାନ ଚାଷ ଜମି ଉପରେ 10 ଫୁଟର ବନ୍ୟା ପାଣି। ଲଗାଣ ବର୍ଷା ଲାଗି ରହିଥିବା ଫୁଲିଛି କାଂସବଂଶ ଏବଂ ଗମେଇ ନଦୀ। ଶ୍ରାବଣ ମାସରେ ପ୍ରଥମ ବନ୍ୟା ପାଣି ଛାଡ଼ି ନଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର କାଂସବଂଶ ଏବଂ ଗମେଇ ନଦୀରେ ଦ୍ୱିତୀୟ ଥର ବନ୍ୟା ପାଣି ଆସିବାରୁ ଶତାଧିକ ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି 10 ଫୁଟ ଉଚ୍ଚର ବନ୍ୟା ପାଣି। ବନ୍ୟା ପାଣି ମାଡ଼ି ଆସିବାରୁ ବରଣ୍ଡୁଆ, ନରସିଂହପୁର ଏବଂ ସୁଦର୍ଶନପୁର ପଞ୍ଚାୟତରେ ଧାନ ତଳି ପଚି ନଷ୍ଟ ହେବା ସହ ଛଅଟି ପରିବାର ଏବେ ଜଳବନ୍ଦୀରେ ଥିବା ଦେଖିବାକୁ ମିଳିଛି। ଚାଷ ଜମି ଉପରେ 10 ଫୁଟର ବନ୍ୟା ପାଣି ଲହଡ଼ି ମାରୁଛି। ରାସ୍ତା ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ସହଯୋଗୀ ମାନଙ୍କ ସହିତ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ବାଣୀ କଲ୍ୟାଣ ମହାନ୍ତି ବ୍ଲକ ଉନ୍ନୟନ ଅଧିକାରୀ ତର୍ମିତା କର ଏବଂ ତହସିଲଦାରଙ୍କ ସହିତ ବନ୍ୟା ଜଳବନ୍ଦୀରେ ଥିବା ପରିବାରମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଲୋଚନା କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ସରକାରଙ୍କ ପକ୍ଷରୁ ବନ୍ୟାରେ ପ୍ରଭାବିତ ହୋଇଥିବା ପରିବାରମାନଙ୍କୁ ସହଯୋଗ ଯୋଗାଇ ଦେବାକୁ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଚାଷୀମାନଙ୍କ ଧାନ କ୍ଷେତରେ ବନ୍ୟା ପାଣି ମାଡ଼ିଯିବା କାରଣରୁ ବୁଣା ହୋଇଥିବା ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସରକାରଙ୍କ ପକ୍ଷରୁ ଆମମାନଙ୍କ କ୍ଷତିପୂରଣ ସହିତ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଚାଷୀକୁଳ। ତ ବାସୁଦେବପୁର ବିଭିନ୍ନ ଗ୍ରାମରେ କି ବନ୍ୟା ପରିସ୍ଥିତି ଦେଖାଦେଇଛି, କ'ଣ କହିବେ? ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଆସିଲା ବେଳକୁ ଆପଣମାନେ ଏ ଜାଗାରେ ଅଛନ୍ତି ଏବଂ ଗଣମାଧ୍ୟମ ଦ୍ୱାରା ଏ ଯେଉଁ ବନ୍ୟା ଜଳ ଆମର ଗମେଇ କେନାଲ ଯାଇଛି ବାସୁଦେବପୁରରେ, ସେ ଗମେଇ ନାଳ ଯେଉଁ କାଂସବାଂଶ ନଦୀର ଜଳସ୍ତର ବଢ଼ିବା ଫଳରେ ଆମର ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତ, ଗୋଟେ ବରଣ୍ଡୁଆ ଆଉ ଗୋଟେ ସୁଦର୍ଶନପୁର, ଯେଉଁଠି ଆମେ ଅଛନ୍ତି ବର୍ତ୍ତମାନ, ବହୁ ଚାଷ ଜମି ଉପରେ ପୁରା ଜଳ ମାଡ଼ି ଯାଇଛି। ଏବଂ ମୁଁ କଥା ହେଇଛି ବ୍ଲକ ଉନ୍ନୟନ ଅଧିକାରିଣୀ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, କେମିତି ଯେଉଁମାନେ ଜଳବନ୍ଦୀ ଯେଉଁ ଘର ସବୁ ଅଛି, ସେ ଘରମାନଙ୍କୁ କେମିତି, ଯଦି ଅଧିକ ବନ୍ୟା ଜଳ ଆସୁଛି, କେମିତି ଇଭାକୁଏଟ୍ କରିପାରିବା, ସେମାନଙ୍କୁ ନେଇଯିବା ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି। ଏବଂ ଯେଉଁ ଜଳ ରାସ୍ତା ଦେଇକି ଯାଉଛି, ତାର ସୁରକ୍ଷା ପାଇଁ ମୁଁ ପୋଲିସ ପ୍ରଶାସନ ସହିତ ମୋର କଥା ହେଇଛି। ନିଶ୍ଚିତ ଭାବରେ ତାକୁ ଟିକେ ଜଗି ରଖି, ଯଦି ଜଳସ୍ତର ଧୀରେ ଧୀରେ ବଢ଼ୁଛି, ମୁଁ ଆଶା କରୁଛି ବର୍ଷା ଯେହେତୁ ଆଜି କମିଯାଇଛି, ଜଳସ୍ତର କମି ଯାଇପାରେ। ଯଦି ଜଳସ୍ତର ବଢ଼ିଲା, ତାହେଲେ ପ୍ରଶାସନର ସହଯୋଗ 100% ଅଛି ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଇଏ ପଞ୍ଚାୟତରେ ପଞ୍ଚାୟତ ସଭାପତି ଅଛନ୍ତି। ନିଶ୍ଚିତ ଭାବରେ ଆମେମାନେ କେମିତି ଲୋକମାନଙ୍କ ପାଖରେ ସହଯୋଗ ପହଞ୍ଚି ପାରିବ, ପ୍ରଶାସନ କେମିତି ସିଧାସଳଖ ଭାବେ କଥା ହେଇପାରିବ। ମୁଁ ନିଜେ ବି ଆସୁଛି, ଏତେ ବୁଲାବୁଲି କରିକି ଆମେ ଦେଖୁଛୁ, ମାନେ ଦୁଇଟି ପଞ୍ଚାୟତ ପ୍ରାୟ ପୁରା ଜଳମଗ୍ନ ହେଇଯାଇଛି, ଯେହେତୁ ଆମର କାଂସବାଂଶ ନଦୀରେ ଜଳସ୍ତର ବଢ଼ିଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆଉ ଥରେ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନଙ୍କୁ। ଆପଣମାନେ ଯେଉଁ ସକାଳୁ ଆସି ଏ ଯେଉଁ ଜଳସ୍ତରକୁ ଆପଣ କଭରେଜ କରିବା ଏବଂ ଏ ପ୍ରଶାସନ ପାଖରେ ପହଞ୍ଚେଇବା, ସିଧାସଳଖ ଭାବେ ଲୋକମାନଙ୍କୁ ଯେଉଁ ଏ ଜାଗାକୁ ନ ଆସିବା ପାଇଁ, ଯେଉଁଠି ବନ୍ୟା ଜଳ ବଢ଼ୁଛି, ଜଳସ୍ତର ବଢ଼ୁଛି, ଏ ଜାଗାରେ ଟିକେ କେମିତି ଦୂରରେ ରହିବେ, ଆପଣମାନେ ଯେଉଁ ଲୋକମାନଙ୍କୁ କହୁଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ମୁଁ ଅଜୟ ନାୟକ, ସୁଦର୍ଶନପୁର ପଞ୍ଚାୟତ, ବାସୁଦେବପୁର ବ୍ଲକ। ସୁଦର୍ଶନପୁର ପଞ୍ଚାୟତରେ ଜଳସ୍ତର ବନ୍ୟା ପାଣି ବୃଦ୍ଧି ପାଉଛି, କ'ଣ କହିବେ? ଏଇ କିଛି ଦିନ ଆଗରୁ, 3-4 ଦିନ ଆଗରୁ ଜଳସ୍ତର ବୃଦ୍ଧି ପାଇଥିଲା। ପୁଣି ଲଗାତାର ବର୍ଷା ଯୋଗୁଁ ପୁଣି କାଂସବାଂଶ ନଦୀରେ ଜଳସ୍ତର ବୃଦ୍ଧି ହେବାରୁ ଆମ ଗମେଇ ନାଳରେ ପାଣି ଓଭରଫ୍ଲୋ ହୋଇକି ବର୍ତ୍ତମାନ ରାସ୍ତା ଉପରେ ଆପଣ ଦେଖିପାରୁଛନ୍ତି 1.5 ଫୁଟରୁ 2 ଫୁଟ ଉଚ୍ଚତାରେ ପାଣି ବହୁଛି। ଆମର 80%ରୁ ଅଧିକା ଜମି ଆମେ ବିହନ ବୁଣି ଦେଉ ପ୍ରଥମେ ଏବଂ ପାଖାପାଖି ଯାହା ବୁଣା ହେଇଥିଲା, ସମ୍ପୂର୍ଣ୍ଣ ଭାବେ ଆମର ଚାଷ ଜମି ନଷ୍ଟ ହେଇଛି। ବହୁତ ଗୋରୁ ଗାଈ ବର୍ତ୍ତମାନ ଆପଣଙ୍କର ଖାଇବାକୁ ପାଉନାହାନ୍ତି, କେବଳ କୁଣ୍ଡା ଉପରେ ନିର୍ଭର କରି ରହିଛନ୍ତି। ବହୁତ ଲୋକ ମଧ୍ୟ ଜଳ ଅଛନ୍ତି, ଜଳବନ୍ଦୀ ଚାରିପଟେ ପାଣି ଅଛି, ଜଳବନ୍ଦୀ ହେଇକି ରହିଛନ୍ତି। ସେମାନଙ୍କୁ କେମିତି ବାହାର କରାଯିବ, ଆମର ବିଧାନସଭା ନେତା ଶ୍ରୀଯୁକ୍ତ ବାଣୀ କଲ୍ୟାଣ ମହାନ୍ତି ମହୋଦୟ ଆଗଥର ଆସିଥିଲେ, ଏଥର ମଧ୍ୟ ଆସିଛନ୍ତି, ମାନେ 3-4 ଥର ଆସିକି ପରିଦର୍ଶନ କଲେଣି ଆଉ ପ୍ରଶାସନ ସହିତ ସେ ଯୋଗାଯୋଗ ରହିଛନ୍ତି। ଆମକୁ ମଧ୍ୟ କହିଛନ୍ତି ଯେ ଲୋକଙ୍କର କୌଣସି ଅସୁବିଧା ଯେମିତି ନ ହୁଏ, ତମେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚ। ଆମେ ସବୁବେଳେ ତତ୍ପର ଅଛୁ, ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ଫିଲ୍ଡରେ ମଧ୍ୟ ବୁଲୁଛୁ। ଆପଣଙ୍କ ନାଁଟା? ନିରଞ୍ଜନ ମୁଦୁଲି ମୋ ନାଁ। ଘର? ଘର ସୁଆଁ। କ'ଣ ଅସୁବିଧା ହେଇଛି ଆପଣଙ୍କର? ଆମର ଏ ବନ୍ୟା ପାଣି, କାଉଁଶ ନଦୀରୁ ଯେ ବନ୍ୟା ଆସୁଛି, ସେଇ ମୁଁ ତଳା ପକାଇଥିଲି, ସେ ବହୁତ ନଷ୍ଟ ହେଇଛି ଆଉ ବୁଣା ବି ଥିଲା। 3 ଏକର ଜମି ମୁଁ ଚାଷ କରିଥିଲି। ମୁଁ ଖାଲି ଚାଷ ଉପରେ ନିର୍ଭର କରେ, ଆଉ ମୋର କିଛି ନାହିଁ। ଆଉ ଏ ବନ୍ୟା ପାଣି ଯୋଗୁଁ ସବୁ ନୁକସାନ ମୋର ହେଇଛି। ଏ ସରକାରଙ୍କ ପକ୍ଷରୁ କେହି ଆସିଲେଣି ଆପଣଙ୍କୁ? ସରକାର ପାଖରୁ ହଁ, ଆସିଛନ୍ତି, ସବୁ ଦେଖିକି ଯାଇଛନ୍ତି, ଆଉ କୌଣସି କିଛି ଆଲୋଚନା ହେଇନାହିଁ। ପ୍ରକୃତରେ ସମସ୍ୟା କ'ଣ? ସମସ୍ୟା ଏଇ କାଂଶ ମାଛ ନଦୀରୁ ବନ୍ୟା ହେବାରୁ ମୋ ଜମି ସବୁ ନୁକସାନ ହେଇଯାଇଛି। କ'ଣ ପାଣି ନିଷ୍କାସନ ହେଇପାରୁନି? ପାଣି ନିଷ୍କାସନ ହେଇପାରୁଛି, ପାଣି ଭର୍ତ୍ତି ହେଇକି ରହିଛି ଏଇଠି। 15 ଦିନ ହେଇଗଲା ପାଣି ଭର୍ତ୍ତି ହେଇଛି। ଆଗ ଥର ବନ୍ୟା ଆସିଥିଲା, ପୁଣି ବନ୍ୟା 15 ଦିନ ହେଲା ବୁଡ଼େଇକି ରଖିଛି। ଏ ତୁଳାକୁ ତୁଳା ବର୍ଷା ଆସୁଛି ଆଉ ଢାଳୁଛି ଆମର। ଏହାର ସମାଧାନର କ'ଣ ଭାବୁଛନ୍ତି, କ'ଣ ହେଇପାରିବ? ସମାଧାନର କ'ଣ ଚାହିଁବେ, ତାଙ୍କର କ'ଣ କରିବେ? ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଲେ ଆମେ ସମାଧାନର ବାଟ କରିବୁ ଆଉ। ପରିଚୟଟା? ରମେଶ ମୋଦିନି। ଘର? ସୁଦର୍ଶନପୁର ଗ୍ରାମ ପଞ୍ଚାୟତ। କ'ଣ ଏ ବନ୍ୟା ଜଳ ଆସିଛି, କେମିତି କ'ଣ? ବନ୍ୟା 15 ଦିନ ହେଲା ଆମର ଲାଗିକରି ରହିଛି। ତଳା ଯେଉଁ ପଡ଼ିଥିଲା, ସବୁ ବିଲରେ ସବୁ ତଳା ଦେବେ, ତଳା ସବୁ ନଷ୍ଟ ହେଇଗଲା। ଗଛ କିଛି ବୁଣା ହେଇଥିଲା, ସେ ବି ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ପାଣି ତ ପାଣି ଘେର ଭିତରେ ଆମେ ସମସ୍ତେ ଅଛୁ। ଆଉ ଧାନ ତ ହେବାର ପ୍ରଶ୍ନ ନାହିଁ। ଆଉ ବର୍ତ୍ତମାନ ଚଳିବା ପାଇଁ ଆମର ବହୁତ ଅସୁବିଧା ହେଉଛି। କେମିତି ଆଗକୁ ଆମେ ଚଳିବା? କେତେ ପାଣି ଓଭରଫ୍ଲୋ ହେଉଛି ରାସ୍ତା ଉପରେ? ଉପରକୁ ତ ଆମର ତ ପୁରା ଇଏ ଆମ୍ପଳାଖଣି ପାଖରୁ ପୁରା ମଙ୍ଗଳା ପର୍ଯ୍ୟନ୍ତ ପୁରା ପାଣି, ପୁରା ସଡ଼କ ପୁରା ବୁଡ଼ିକି ପାଣି ଚାଲିଛି। ସରକାରଙ୍କ ପକ୍ଷରୁ କିଛି ଆସିଲେଣି କେହି ଅଧିକାରୀମାନେ? ଆଜି ଆମର ଆସିଛନ୍ତି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାଣୀଶ୍ରୀ କଲ୍ୟାଣ ମହାନ୍ତି ମହୋଦୟ ଆସନ୍ତି ଆଉ ବୁଲି କରି ଗଲେ କ'ଣ ତାର ସମାଧାନ କରିବେ। ବିଧାୟକ ଆସିଲେଣି ନା ବିଧାୟକ ଏଇ ବାଣୀ ନା, ଆପଣ ଯେଉଁ ବିଧାୟକ ଅଛନ୍ତି, ବାସୁଦେବପୁର ବିଧାୟକ? ବିଧାୟକ ଆମର ଇଏ କ'ଣ ଜଳମଗ୍ନ ହେଇକି ରହିଛି ଆପଣ? ହଁ, ଜଳମଗ୍ନ ତ ଗୋଟା ରହିଛି ଆଉ। କେମିତି କ'ଣ ଏ ପାଣି ନିଷ୍କାସନ ହେବ? ପାଣି ନିଷ୍କାସନ ହେଇପାରୁନି। ଏଇ ସଡ଼କଟା ଯେ ରହିଛି, ସଡ଼କରେ ବି କିଛି ବିଧି ବ୍ୟବସ୍ଥା ହୁଏ, ସେ ଫୁଲ ଫୁଲ କିଛି କେମିତି କ'ଣ କଲଭର୍ଟ ହେଇକି ପାଣିଟା ପାସ୍ କରନ୍ତା, ଶୀଘ୍ର କଟିଗଲେ ଆମ ଧାନଟା ସୁରକ୍ଷା ହେଇଯାଏ। କ'ଣ ପ୍ରତ୍ୟେକ ବର୍ଷ ଏମିତି ବର୍ଷା ଆସେ? ବନ୍ୟା ଯେତେବେଳେ ଆସେ, ସବୁବେଳେ ବୁଡ଼ିକି ରହୁଛି। ଯେଉଁ ନନ୍ଦପୁର ଯେଉଁ ଇଏଟା ଯେଉଁ ରହିଛି, ସେଇ ଜିନିଷଟା ସେଟାକୁ ଭାଙ୍ଗିଦେଲେ ପାଣିଟା ପାସ୍ କରିଯାଆନ୍ତା। ସେଠି ପାଣି ଟୋଟାଲ୍ କଟୁନାହିଁ। ସେଇଥିପାଇଁ ବନ୍ୟା ପରିସ୍ଥିତି। ସେଥିପାଇଁ ପାଣିଟା ହେଉଛି ଆମର ଶୀଘ୍ର କଟୁ। ସେଇଟା ଭାଙ୍ଗିଦେଲା ପରେ ସେଇଟା ପାଣି କଟିଯିବ। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।